सन्धाना न्यूज रूम लाइव को स्वागत करछि मु निवेदिता दशबंतु आज आमे न्यूज रूम रे आलोचना करबा विभिन्न समय रे आमे न्यूज रूम माध्यम रे लोकों को समस्या देखाइ थाउ आज मध्य लोकों को समस्या रो कथा जे आज जो टॉपिक रखि छथि आमे ब्रिज आउ केते बाटो अर्थात अधिकांश स्थान रे एम के चित्र साबरा को आसुछि जे ब्रिज जे नाही लोकों को यातायात रे समस्या उपजुछि केउठारे ब्रिज अधा पतरिया होई पड़ी रहिछि शुभ दिया जाइछि बड़ बड़ नेता मंत्री आसी शुभ दउछथि किंतु ब्रिज जे होई पाउनी जौति पाई ए चित्र सामना को आसुछि जे विपद संकुल अवस्था रे जो डंगा रे लोके यातायात कोउछथि सेइत रे गाड़ी मोटर बहुछथि सेइत रे गोरु गाई छेली मेंडा सेइत रे मनुष को यातायात करबा को पड़छि आ एमते किछि चित्र सामना को आसुछि भोरा नई छातीए पाणी रे भी लोक यातायात कोउछथि ये केवल गोटी स्थान रो चित्र नहे राज्य रो अधिकांश स्थान रो ए चित्र सामना को आसुछि जहा कि पूर्त विभाग राज्य सरकार को ऊपर सख्त चापुड़ा जिते बड़े आम स्वाधीनतार 75 वर्ष रे पदार्पण करुचे गोटे पर गोटे निर्वाचन को सामना करुचे लोक प्रतिनिधि को भोट नहीं निर्वाचित करुचे किंतु लोकों को समस्या दूर होनी ताले जो प्रतिनिधि माने निर्वाचित हो शासन गादी रे बसुचंति से माने लोकों को पाई करुचंति कोन से प्रश्न सेते बड़े आसुची जते बड़े एमती किछि चित्र सामना को आसुची विभिन्न स्थान रो प्रतिनिधि माने आम सहित जोड़ी हेबे एवं प्रथमे आम प्रतिनिधि ब्रह्मपुर विष्णु प्रधान जोड़ी छथि विष्णु जे खोद मुख्यमंत्री को जिला आशा करा जाउ छि एठारे कोनोसी समस्या नथिबो किंतु जो चित्र सामना को आसुची गोटे दुईटी कथा नुए अनेक स्थान रो एमती गंजाम रो चित्र सामना को आसुची जे भोरा नई रे लोके यातायात करछथि गोटे डंगा रे जौथरे गाय गोरु गाड़ी मोटर सेइतरे मनुष को यातायात करबा को पडुची मुख्यमंत्री को जिला एते सब अव्यवस्था केमती रहिछि सेठारे निवेदिता देखो बर्तमान आम जो अच्छे सी हूँ गंसाई गंड आपड़ पूर्व जो खबर मध्य देखिथे कि जो भाया भरा नई रे केमती डेसी डंगा सासिया कर देखते ये हूँ से डंगा जो डंगा आप देखते सीधा सब भिजुआल मध्यम ये डंगा हूँ गंसाई गंड डंगा डेसी डंगा सेपटे हूँ गंजाम ब्लक आपटे हूँ छतरपुर ब्लक ये दुईट ब्लक रिवा आसवर मध्यम हूँ ये डंगा कहकर स्वाधीनतार 74 वर्ष पर ये जी चित्र जी आप देखुं ये लज्जित कथा तो आज किसी नुहे कि आप सीधा फल देखते जो भाव ये जातायात करते डेसी डंगे ये भरा नई में कौपी भाव विपद संकुल भाव जाता करते डंगा देखुं ये जो कहते कंसारी गंड गंड मात्र के आप जानते हैं आर गभर हूँ 60-70 फुट ये 60-70 फुट नई भितर ये देशी डंगा साहय के भाव लोक जातायात करते सीधा सड़क एक्सक्लूसिव भिजुआल देख पारे जे के भाव लोक जाता करते कहीं ना एटी गोटे दौड़ी बांधा होता है से दौड़ी साहब आसिया करते कि वर्तमान समय जेहेतु नई में बढ़ी आसी दौड़ी खोल जाइए एवं कात मध्यम लोक जावासिया करके प्रतिज्ञा ना लोक आज्ञा कौन कहे के देखुं केत वर्ष होगा जावासिया कर सब असुविधा हो दीर्घ दीर्घ 40-50 वर्ष होगा डोंगार एमती जावासी जरा कर ये गभीरता पानी रे लोक मैंने मेडिकल केस को मानने कार मल्ला केस है किए किए मरीगला कौन है असुविधा बहुत होकर डोंगा बंद होता डोंगा बंद हो जाता पुष्पूर्ण डोंगा बंद करदे कहते लोक असुविधा जो बोली आज कमिटी मध्यम जड़ा जो गाँव लोक कमिटी मध्यम जड़ा जो आज डोंगा पड़ी ए 15 दिन पड़े डोंगा कहते सी डोंगा घाटर चालक हो जीवन भय करी आउछ आ कोन करू आ जीवन घर डाय पे माध्यम आ कोन करू ए बाटो सब जीवा या थारे प्रतिज्ञा सुनथले जो भाबे महिला मानकर मते प्रतिज्ञा सुनथले काकि ना एपडे जो रहिछि एपडे होछि म्युनिसिपालिटी पंचायत निर्वाचन आसुछि लोक प्रतिनिधि माने लोकों को पाखो को आसीबे आ माळो माळो प्रतिश्रुति देबे एथरो भी से माने आसीबे लोकों को प्रतिश्रुति देबे लोक प्रकृति रे कोन आशा रखुचोंती से मानको ठारु एमते अनेक निर्वाचन को से माने सामना करलेडी प्रतिश्रुति मध्ये अनेक पाइलेडी लोकों को रिएक्शन नियंतु जे चढे स्थानीय सरपंच को विधायक को जणैबे बाबद रे
ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ ନିର୍ମାଣ ହେଉଛି, ଯୋଉଠି କଂସାରିଗୁଣ୍ଡ ବ୍ରିଜ, ଯୋଉଠି ଅଧପନ୍ତରେ ହାଇ ପଡିଛି, କିନ୍ତୁ ଦୀର୍ଘ ବର୍ଷ ହେଲାଣି ସେ ବ୍ରିଜ ଅଧପନ୍ତରେ ହେବେ, ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ପଞ୍ଚାୟତ ନିର୍ବାଚନ ଆସୁଛି, ନେତା ଆସିବେ, ଭୋଟ ମାଗିବେ, ପୂଜା ପୂଜା ପ୍ରତିଶ୍ରୁତି ଦେବେ, କିନ୍ତୁ ପ୍ରତିଶ୍ରୁତି ପାଉନି, କାହିଁକି ନା ଏତେ ବର୍ଷ ହେଲା କିଛି ମାନେ ଅସୁବିଧା ଯୋଗୁଁ ସୁବିଧା କିଛି କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ କିଛି କରୁନାହାନ୍ତି। ଯାହା ଆମେ ଯେଉଁ କମିଟି, ବରଦା କମିଟି, ରାହୁଲ ଗାନ୍ଧୀ କମିଟି, ଆଉ ପ୍ଲସ୍ ମ୍ୟୁନିସିପାଲିଟି କମିଟି, ତିନି ଖଣ୍ଡ କମିଟି ମିଶିକିନା ଏଇଟା ଡଙ୍ଗା ମାନେ ଡଙ୍ଗା ଲୋକଙ୍କ ଅସୁବିଧା ପାଇଁ ସୁବିଧା ଯାତ୍ରା କରୁଛନ୍ତି, ଆଉ ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରୁନାହାନ୍ତି। ଆଉ ଆମର ଭୋଟ ଦେଲେ କିଏ ଦେଲେ ଆମେ କ'ଣ କରିବା? ଆମର ତ ମାନେ ଗରିବ ଲୋକର ତ କିଛି ସୁବିଧା ନାହିଁ, ଆଉ ଆମେ ଭୋଟ ଦେଇକିନା କିଛି ଆପଣ ଦେଖୁଛନ୍ତି ଏ ଗାଁର ପିଲା ପ୍ରତିଦିନ ଯିବା ଆସିବା କରୁଛନ୍ତି, ଡଙ୍ଗା ଏପଟେ ଯାଉଛନ୍ତି, ସେପଟେ ଆସୁଛନ୍ତି। ଏବେ ଆପଣ ଯୁବକ ହିସାବରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଖାଉଥିବେ ନେତାମାନେ, ଏ ବର୍ତ୍ତ ମଧ୍ୟ ପଞ୍ଚାୟତ ଇଲେକ୍ସନକୁ ନେତା ଆସିବେ, ଆପଣଙ୍କୁ ପଚାରିବେ ଏ ବ୍ରିଜ କଥା ଉଠେଇବେ ନା? ବ୍ରିଜ କଥା ନିଶ୍ଚୟ ଉଠେଇବୁ, କାହିଁକି ବହୁତ ଅସୁବିଧା ହେଉଛି। ଯଦି ଜଣେ ଏମର୍ଜେନ୍ସି, ଯଦି ଜଣେ ମାନେ ଗୋଟେ ପ୍ରେଗନେନ୍ସି ମହିଳା ଯଦି ହେଲା, ସେ ପାଖରେ ନିକଟତମ କୌଣସି ମେଡ଼ିକାଲ ନାହିଁ, ଆମ ପଟିଲାପୁର ମୁନିଶାଣ୍ଟ ମେଡ଼ିକାଲ ଅଛି, ତାଙ୍କେ ଯଦି ଆସିବାକୁ ଚାହିଁବେ ବରଦା ଗ୍ରାମରୁ, ହେଲେ ତାଙ୍କେ କେମିତି ଆସିବେ? ସେ ବହୁତ ପ୍ରୋବ୍ଲେମ ହେବ। ଆମ ସହିତ ତରୁଣ ଅଛନ୍ତି, ତାଙ୍କ ପାଖକୁ ଯିବି, କିନ୍ତୁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ସହିତ କ୍ୟାମେରା ପର୍ସନ ଅଛନ୍ତି, ଟିକେ ସେଇ ଦୃଶ୍ୟ ଦେଖାନ୍ତୁ, କମ୍ ସେ କମ୍ ରାଜ୍ୟବାସୀ ଦେଖନ୍ତୁ ଯେ ଯୋଉ ପ୍ରତିଶ୍ରୁତିର ପାହାଡ଼ ଗଦା କରନ୍ତି ନେତା ମନ୍ତ୍ରୀମାନେ, ପୁଣି ଥରେ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ପୁଣି ସରପଞ୍ଚ ଆସିବେ, ଭୋଟ ମାଗିବେ, ଭୋଟ ଦିଅ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ ଭୁଲି ଯାଆନ୍ତି ସବୁ କିଛି। ଟିକେ ଚିତ୍ର ଦେଖାନ୍ତୁ ବିଷ୍ମୟ, ଯେ ଲୋକେ ଦେଖନ୍ତୁ ଯେ ଏବେ ବି ଏମିତି ଯାତାୟାତ କରୁଛନ୍ତି ଲୋକେ ବିପଦସଂକୁଳ ଅବସ୍ଥାରେ। ବିଷ୍ମୟ ନିହାତି କ୍ୟାମେରା ପର୍ସନ ଦେଖାଉଛନ୍ତି ଦୃଶ୍ୟ, ଯେ ଏ ଯେଉଁ ଡଙ୍ଗା ରହିଛି, କାହିଁକି ନା ପୂର୍ବରୁ ଏଠି ଦୌଡ଼ି ବାନ୍ଧା ହେଇଥିଲା, ଏବେ କାତ ମାଧ୍ୟମରେ ଯାଉଛନ୍ତି, ସିଧାସଳଖ ଦେଖୁଥିବେ ଦୃଶ୍ୟ ମଧ୍ୟ, ଯେ ଏ ଯେଉଁ ଡଙ୍ଗା ରହିଛି, ଡଙ୍ଗା ରହିଛନ୍ତି, ସେ ଡଙ୍ଗାରେ ଯିବା ଆସିବା ଡେଲି ଯିବା ଆସିବା କରୁଛନ୍ତି ଲୋକମାନେ, କାହିଁକି ନା ସେପଟେ ହେଉଛି ବରଦା ଗ୍ରାମ, ଏପଟେ ପଟଲାମପୁର, ଦେଖିପାରୁଥିବେ ଏ ଗାଁର ଛୋଟଠୁ ବଡ଼ ପିଲାମାନେ ମଧ୍ୟ ଡଙ୍ଗା ବାହି ଦେଇଥାନ୍ତି, କାହିଁକି ନା ଏମାନଙ୍କର ଅଭ୍ୟାସ, ନିତିଦିନିଆ ଅଭ୍ୟାସରେ ପରିଣତ ହୋଇଗଲାଣି, ଯେ କେମିତି ଡଙ୍ଗା ସାହାଯ୍ୟରେ ଏ କୂଳରୁ ସେ କୂଳ ଯାଇପାରିବେ, କାହିଁକି ନା ଏଥିରେ ସାଇକେଲ କୁହନ୍ତୁ, ସାଇକେଲଠୁ ଭାଇକି ବିଭିନ୍ନ ସାମଗ୍ରୀ ମଧ୍ୟ ଯାଇପାରୁଛି। ସେଟା ଆପଣ ଦେଖୁଥିବେ ଯେ ଯେଉଁ ଗଣ୍ଡ ରହିଛି, ଗଣ୍ଡ ସବୁଠାରୁ ବଡ଼ କଥା ହେଉଛି ଗଣ୍ଡର ଗଭୀରତା ହେଉଛି 60-70 କିଲୋମିଟର, ଟିକେ ଯଦି ଅସାବଧାନତା ଦେଖାଯିବ ତାହେଲେ ଏଥିରେ ବୁଡ଼ିଯିବାର ମଧ୍ୟ ଚାନ୍ସ ଅଛି। ଦେଖୁପାରୁଛନ୍ତି ସିଧା ସଦସ୍ୟ, ଯେ କେଉଁଭଳି ଭାବେ କାତ ସାହାଯ୍ୟରେ ଗୋଟେ ଛୋଟ ପିଲା କେମିତି ଡଙ୍ଗା ବାହି ନେଉଛି, ତାର ମଧ୍ୟ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଇଏ ଖାଲି ଗୋଟିଏ ଦିନର କଥା ନୁହେଁ, ଦୀର୍ଘ 40-50 ବର୍ଷ ହେଲା ଲୋକମାନେ ଏତେ ଏମିତି ଯିବା ଆସିବା କରିଥାନ୍ତି, କାହିଁକି ନା ଗୋଟେ କଥା କହୁଛି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ଯଦି ଏମିତି ଡଙ୍ଗା ସାହାଯ୍ୟରେ ଯିବା ଆସିବା ଲୋକ କହନ୍ତି, ତାହେଲେ ଏହାଠାରୁ ଲଜ୍ଜାଜନକ କଥା ଅବସ୍ଥାରେ ବିଶ୍ୱ ଲୋକେ ଯାତାୟତ କରିବେ, ଭୋଟ କାହିଁକି ଦେବେ, ସେମାନେ କାହା ଉପରେ ଭରସା କରିବେ? ଯଦି ନିର୍ବାଚନ ଆସୁଛି, ଆପଣମାନେ ଲୋକଙ୍କ ପାଖକୁ ଆସୁଛନ୍ତି, ତାଙ୍କର ଗୋଟିଏ ଭୋଟ ଆପଣଙ୍କୁ ସେ ଗାଦିରେ ବସାଉଛି, ତେବେ କାହିଁକି ଲୋକଙ୍କୁ ସମସ୍ୟାର ସମାଧାନ ହେଉନି? ବାରମ୍ବାର ଏ ଖବର ଗଣମାଧ୍ୟମରେ ଆସୁଛି, ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ବିଶ୍ୱ ଫେରିବେ ଆପଣଙ୍କ ପାଖକୁ, ଆମ ସହିତ ତରୁଣ ଅଛନ୍ତି ବଲାଙ୍ଗୀରରୁ ଆମ ପ୍ରତିନିଧି। ତରୁଣ, ବଲାଙ୍ଗୀର ଜିଲ୍ଲାର ରାଜସ୍ୱ ଗାଁକୁ ରାସ୍ତା ନାହିଁ, ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ବାରମ୍ବାର ଉତ୍ତର ରଖୁଛନ୍ତି ଯେ ସବୁ ଗାଁକୁ ପକ୍କା ରାସ୍ତାର ବ୍ୟବସ୍ଥା ଆମେ କରିଦେଉଛୁ, ସମସ୍ତଙ୍କର ଯାତାୟାତର ସୁବିଧା ପାଇଁ ଆମେ ସବୁବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛୁ, କିନ୍ତୁ ପ୍ରକୃତରେ ଲୋକେ ଯାହା କହୁଛନ୍ତି ଏ କଥାକୁ ସରକାରଙ୍କୁ ଦେଖାଯାଉନି, ଏବଂ ବିଶେଷ କରି ଆଗକୁ ଭୋଟ ଆସୁଛି, ଆସିବେ ନେତା ମନ୍ତ୍ରୀଙ୍କ ସୁଅ ଛୁଟିବ ଗାଁକୁ, ତେବେ କ'ଣ ସେମାନେ କହୁଛନ୍ତି ଯେ ଏମିତି ଭୋଟ ଦେବେ, ନିର୍ବାଚିତ କରିବେ, କିନ୍ତୁ ପ୍ରତିଶ୍ରୁତି ମିଳିବ, କିନ୍ତୁ ପ୍ରତିଶ୍ରୁତି ପୂରଣ ହେବନି? ତରୁଣ କୁହନ୍ତୁ। ଭାବରେ ନିବେଦିତା, ଦେଖନ୍ତୁ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର କୁହିମୁଣ୍ଡା ଗ୍ରାମବାସୀ, ଯେଉଁଟାକି ଗୋଟିଏ ରାଜସ୍ୱ ଗାଁ, ପାଖାପାଖି 70 ବର୍ଷ ହେଲା ଏ ଗାଁରେ ସ୍କୁଲ ଘର ଅଛି, ଲୋକେ ରହୁଛନ୍ତି, କିନ୍ତୁ ଏ ଗାଁକୁ ରାଜସ୍ୱ ଗାଁର ମାନ୍ୟତା ପାଇଥିଲେ ମଧ୍ୟ ପକ୍କା ରାସ୍ତା ଖଣ୍ଡିଏ ନାହିଁ, ଯେଉଁଥିପାଇଁକି ଏମାନେ ଜିଲ୍ଲା ପ୍ରଶାସନର ପାଖାପାଖି 20 ବର୍ଷ ହେଲା ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଛନ୍ତି, ପ୍ରତିବର୍ଷ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଛନ୍ତି, ଗାଁର ଶତାଧିକ ପୁରୁଷ ମହିଳା ଜିଲ୍ଲାପାଳ ଅଫିସ୍ ମଧ୍ୟ ଯାଉଛନ୍ତି, ବିଭିନ୍ନ ପଦାଧିକାରୀଙ୍କୁ ଭେଟୁଛନ୍ତି। ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ବର୍ତ୍ତମାନ ଗାଁରେ ଗୋଟିଏ ପୋଷ୍ଟର ଟଙ୍ଗା ହୋଇଛି ଯେ ରାଜସ୍ୱ ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ, ଏପରିକି ପୋଷ୍ଟର ଟାଙ୍ଗିଥିବା ଗାଁ ମୁଣ୍ଡରେ, ଗାଁ ମଝାରେ ହିଁ ତାଙ୍କର ପୋଷ୍ଟର ଲଗାଯାଇଛି। ଏମାନେ ମଧ୍ୟ ଗୋଟେ ଦାବି କରୁଛନ୍ତି ଯେ ବାରମ୍ବାର ଯେତେବେଳେ ନିର୍ବାଚନ ଆସେ ଏ ଗାଁକୁ କୁହାଯାଏ ଯେ ଆପଣଙ୍କ ଗାଁକୁ ରାଜସ୍ୱ ଗାଁ, ଯେହେତୁ ଆପଣଙ୍କ ଗାଁକୁ ପକ୍କା ରାସ୍ତାଟିଏ ନିର୍ମାଣ କରାଯିବ, ଏବଂ ବିଭିନ୍ନ ନେତାମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେହି ହିସାବରେ ଏମାନେ ବାରମ୍ବାର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି, କିନ୍ତୁ ଯେତେବେଳେ ବାରମ୍ବାର ପ୍ରତାରିତ ହେଲା ପରେ ବର୍ତ୍ତମାନ ଏ ଗାଁବାସୀ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ନୋ ଭୋଟ ନୋ ରୋଡ଼। ଏବଂ ସିଧାସଳଖ ଆମେ ଆଲୋଚନା କରିବା ଯେ କେତେ ଥର ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି, ବାରମ୍ବାର ଭୋଟ ଦେଉଛନ୍ତି, ନେତା ମନ୍ତ୍ରୀ ଆପଣଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ତଥାପି ଆପଣଙ୍କ ରାଜସ୍ୱ ଗାଁକୁ ରାସ୍ତା ନାହିଁ, ବର୍ତ୍ତମାନ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ଯେ ନୋ ଭୋଟ ନୋ ରୋଡ଼? ଆମେ ରୋଡ଼ ରାସ୍ତା ତ କିଛି ନାହିଁ ହେଲା, ଯେତେ ଥର
କଲେକ୍ଟର ନେଇ ଯାଇକରି ଗଲେ କହିଲୁ ନା ଦାବି କଲୁ ନ ଏମ୍ ଏଲ୍ ଏ ଠାନେ ଗଲେ କଲୁ ନ ସେଥିର୍ଲାଗି ଇ ବର୍ଷ ନିକେ ମିଟିଂ କରିକିରି ପାସ୍ କରିଛନ୍ ଯେ ଭୋଟ୍ ଦେଉନି ଆର୍ ରୋଡ଼୍ ନେଇ ହେବାର୍ ତାକୁ ଭୋଟ୍ ନେଇ ଦେଉ ବୋଲିକିରି ପାସ୍ କରିଛି ଏଇଟା ଏଥିଲାଗି ପୋଷ୍ଟର ଟାଙ୍ଗିଛ ହଁ ପୋଷ୍ଟର ଟାଙ୍ଗିଛ ଏଥିଲାଗି ଆପଣ କହୁଥିଲେ ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କର ମଧ୍ୟ ସବୁ ଗାଁକୁ ବଲାଙ୍ଗୀର ଜିଲ୍ଲାର ବିଶେଷ କରି ଗୋଟେ ବିଧାନସଭାରେ ଉତ୍ତର ରଖିଥିଲେ ଯେ ବଲାଙ୍ଗୀର ଜିଲ୍ଲାର ସବୁ ଗାଁକୁ ରାସ୍ତା ଅଛି କିନ୍ତୁ ଆପଣଙ୍କ ଗାଁକୁ ତ ରାସ୍ତା ନାହିଁ ଆପଣଙ୍କ ଗାଁ ଗୋଟେ ରାଜସ୍ୱ ଗାଁ ବର୍ତ୍ତମାନ ନିର୍ବାଚନ ଯେହେତୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି ଆପଣ ଗାଁରେ ପୋଷ୍ଟର ଟାଙ୍ଗିଛନ୍ତି ନେତା ମନ୍ତ୍ରୀ ଆପଣଙ୍କ ଗାଁକୁ ପୁଣି ଭୋଟ୍ ମାଗିବାକୁ ଆସିଲେ ଆପଣ କ'ଣ ଉତ୍ତର ରଖିବେ ଆମେ ତ ଭୋଟ୍ ନେଇ ଦେବୁ ବୋଲିକିରି କହିବୁ ଆର୍ ଭୋଟ୍ ନେଇ ବି ଦୌଡ଼ ନେଇ ହେବାର୍ ତକ ଆର୍ ମନ୍ତ୍ରୀ ଉତ୍ତର ରଖିଛନ୍ କେନ୍ ହିସାବେ ଯେ ସେଟା ତ ଆମେ ଜିନି ଜାଣିପାରିବା ସବୁ ବଲାଙ୍ଗୀର ଜିଲ୍ଲା ସବୁ ଗାଁକେ ରାସ୍ତା ଅଛି ବୋଲି କହିଛନ୍ ହେଲେ କୁଇମିଡ଼ାକେ ରାସ୍ତା ନାହିଁ ଆମେ ପ୍ରଶାସନକେ କହୁଛୁଁ ଯେ ଆସ ଯେନ୍ ବାଟୁ ତମେ ରୋଡ଼୍ କରିଛ ଦେଖେଇଦେବ ଆମେ ସେ ବାଟୁ ଆ ଯାଏ ହେମା ବୋଲିକିରି ହେଲେ କୌଣସି ପ୍ରଶାସନିକ ଅଧିକାରୀ ଦେଖାବି ଟାଙ୍ଗିଛୁ ଇଓ କି ବିଡ଼ିଓ କିଏ ଦେଖାନି ଦେଖାନି କେମିତି ନେବେ ଭୋଟ୍ ପୁରା ବର୍ଜନ ହେବା ରାସ୍ତା ନେଇ ହେବାର ତ ଭୋଟ୍ ଦିଆ ନେଇଯାଏ ମାନେ ଭୋଟ୍ ବର୍ଜନ କରିବେ ଯେ ଆପଣଙ୍କ ଗାଁକୁ ବାରମ୍ବାର ଆପଣ ଜିଲ୍ଲାପାଳ ଅଫିସ୍ ମଧ୍ୟ ଯାଇଥିଲେ ଆମେ ଦେଖିଛୁ ଯେ ଦାବି କରୁଛନ୍ତି ଆପଣଙ୍କ ଗାଁକୁ ରାସ୍ତା ନାହିଁ ବର୍ତ୍ତମାନ ଏ ଗାଁରେ ନିର୍ବାଚନ ସମୟ ଭୋଟ୍ ସମୟ ନେତା ମନ୍ତ୍ରୀମାନେ ବର୍ତ୍ତମାନ ଗାଁକୁ ଆସିବେ କ'ଣ କହିବେ ନେତା ମନ୍ତ୍ରୀଙ୍କୁ ଭୋଟ୍ ନେଇଦେବ ବୋଲି କହିବ ନେଇଦେବ ଭୋଟ୍ ଦେବ ବୋଲିକିରି କହିବ କେତେ ଦିନ ହେଲା ଦାବି କରୁଥିଲ ଯେ ରାସ୍ତା ଖଣ୍ଡେ ରାସ୍ତା ଖଣ୍ଡେ ଆଜକୁ 20 ବର୍ଷ ହେଲାନ ମୋ ଗାଁକେ ଆଇବାର 20 ବର୍ଷ ହେଲାନ ସବୁ ବର୍ଷ ଦାବି କରିଯାଉଛୁ କିଏ ନି ଶୁଣବାର ନିର୍ବାଚନ ସମୟରେ ତ ପ୍ରତିଶ୍ରୁତି ଦେଉଥିବେ ଯେ ରାସ୍ତା କେମିତି କରିଦେବୁ ବୋଲି କିଏ ତ ନି କରିଦେବାର କରିଦେବୁ ବୋଲଛନ୍ ଆଗରୁ କିଏ ନି କରିଦେବା କିନ୍ତୁ ନିର୍ବାଚନ ସମୟ ଆସିଲେ ପୁଣି ଭୋଟ୍ ମାଗି ଆସନ୍ତି ହଁ ରାସ୍ତାଟିଏ ନାହିଁ ସମସ୍ୟା ଭୋଗୁଛନ୍ତି ଅନେକ ବାର ଅଭିଯୋଗ ମଧ୍ୟ ହେଉଛି କିନ୍ତୁ ଗ୍ରାମବାସୀ ଯୋଉ କଥା ଆପଣଙ୍କ ବୁମ୍ ଆଗରେ କହୁଛନ୍ତି ଯେ ଏଥର ଆମେ ଭୋଟ୍ ଦେବୁନି ଯଦି ଆମକୁ ରାସ୍ତା ମିଳିବନି ପୁଣି ଥରେ ନେତା ମନ୍ତ୍ରୀ ଆସିବେ ଏମିତି ପ୍ରତିଶ୍ରୁତି ଦେବେ ସେମାନେ ଜିଦ୍ରେ ଅଟଳ ରହିବେ ନା ନାହିଁ ତାଙ୍କ ମତ ପରିବର୍ତ୍ତନ ହେଇଯିବ ଯେତେବେଳେ ନେତା ମନ୍ତ୍ରୀ ଆସି ବଡ଼ ଗାଡ଼ିରେ ଆସିବେ ପ୍ରତିଶ୍ରୁତି ଦେଇ ଚାଲିଯିବେ ଯେ ସବୁଥର ଯେମିତି ନେତା ମନ୍ତ୍ରୀ ନିର୍ବାଚନ ଆସନ୍ତି ବଡ଼ ଗାଡ଼ିରେ ଆସନ୍ତି ପ୍ରତିଶ୍ରୁତି ଦିଅନ୍ତି ଯେ ଏଥର ଭୋଟ୍ ଦିଅ ନିର୍ବାଚନ ସରିଗଲା ପରେ ଆପଣଙ୍କ ଗାଁକୁ ରାସ୍ତା କରିଦେବୁ ଆପଣ ଏବେ ତ ବର୍ତ୍ତମାନ 4-5 ନିର୍ବାଚନ ଆପଣ ନିଜେ ମତଦାନ କରିଥିବେ ସେହି ପ୍ରତିଶ୍ରୁତିକୁ ଭୁଲି ଯାଇ ପୁଣି ଭୋଟ୍ ଦେବେ ନା ଆପଣଙ୍କ ଜିଦ୍ରେ ଅଟଳ ରହିବେ ପ୍ରତିଶ୍ରୁତିର ତ ପ୍ରତିଶ୍ରୁତି ହିସାବରେ ରହିଯାଇଛି ନେତାମାନଙ୍କ କିନ୍ତୁ ଆମେ ଭୋଟ୍ ବର୍ଜନ କରମୁ ପ୍ରତିଶ୍ରୁତି ଉପରେ ଆରୁ ବିଶ୍ୱାସ ନାଇଁ କରୁନ ଭରସା ନାଇଁନ ଆମର ଗାଁର ଭରସା ନାଇଁନ ଗାଁର ନେତାମାନଙ୍କ ମନ୍ତ୍ରୀମାନଙ୍କର ଉପରେ ଭରସା ନାଇଁନ ସେମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିବାର ଲାଗି ଖାଲି ନେତା ସେମାନେ କିନ୍ତୁ ପବ୍ଲିକର କୌଣସି ସୁବିଧା ଅସୁବିଧାରେ ସେମାନେ ଭାଗିଦାର ନେଇସି ଖାଲି ପ୍ରତିଶ୍ରୁତି ଦେସନ୍ ରାସ୍ତା ଦେମୁ ଅନେକ ସମସ୍ୟା ବୁଝମୁ ଆପଣଙ୍କ ଯେଉଁ ଯେଉଁ ନାରା ରହିଛି ରାଇଟ୍ ନୋ ରୋଡ୍ ଯେ ଏମାନେ ଏଥର ଅଟଳ ଅଛନ୍ତି ଜିଦ୍ରେ ଯେହେତୁ ପୂର୍ବରୁ ଅନେକ ଥର ଏମାନେ ପ୍ରତିଶ୍ରୁତି ପାଇକି ପ୍ରତାରିତ ହୋଇଛନ୍ତି ଏବଂ ପ୍ରତାରିତ ହେଲା ପରେ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଏପରିକି ବର୍ଷା ଦିନରେ ମଧ୍ୟ ଏ ଗାଁର ଲୋକମାନେ ଜିଲ୍ଲା ପ୍ରଶାସନକୁ ଯାଇଥିଲେ ନିବେଦନ କରିଥିଲେ ଯେ ଗାଁକୁ ଗୋଟିଏ ପକ୍କା ରାସ୍ତା ନିର୍ମାଣ କରାଯାଉ କିନ୍ତୁ ସେ ମଧ୍ୟ ଅଧୁରା ରହିଛି ଯେଉଁଥିପାଇଁ କି ଏମାନେ ନିର୍ବାଚନ ସମୟରେ ଯେହେତୁ ନିର୍ବାଚନ ସମୟରେ ଗାଁରୁ ଗାଁ ମୁହା ନେତା ହୋଇଥାନ୍ତି ବର୍ତ୍ତମାନ ନିର୍ବାଚନ ସମୟରେ ଯେହେତୁ ଆସୁଛି ଏମାନେ ଗାଁରୁ ପୂର୍ବରୁ ମଧ୍ୟ ଏମାନେ ନିଜେ ଗାଁରେ ନିଷ୍ପତ୍ତି ନେଇଛନ୍ତି ଯେପର୍ଯ୍ୟନ୍ତ ରାସ୍ତା ହୋଇନାହିଁ ସେମାନେ ତାଙ୍କ ଜିତରେ ଅଟଳ ରହିବେ ଯେ ମାଉସୀ ଆମେ ପୂର୍ବଥର ମଧ୍ୟ ଆସିଥିଲୁ ଯେ ମାଉସୀ ଆପଣଙ୍କର ପ୍ରତିଜ୍ଞା ନେଉଛୁ ଯେ ଆପଣ ପୂର୍ବଥର ମଧ୍ୟ ନେଇଥିଲୁ ଯେ ଆପଣଙ୍କ ଗାଁକୁ ରାସ୍ତା ନାହିଁ ସେତେବେଳେ ପ୍ରତିଜ୍ଞା ରଖିଥିଲେ ଆମକୁ ପ୍ରତିଜ୍ଞା ଦେଇଥିଲେ ଆପଣ ବସିକି ପ୍ରତିଜ୍ଞା ଦେଇଥିଲେ ସେତେବେଳେ ବି କହିଥିଲେ ଯେ ଆମ ଗାଁକୁ ରାସ୍ତା ଯୋଗାଇ ଦିଆଯିବ ଏବେ ଭୋଟ୍ ସମୟ ମାଉସୀ ଆପଣଙ୍କୁ କହିବେ ଯେ ମାଉସୀ ଏଥର ଭୋଟ୍ ଦିଅ ଆଗକୁ ଆମେ ରାସ୍ତା କରିଦେବୁ ସେ ଆପଣ ଯେଉଁ କହିଥିଲେ ଯେ ଏଥର ରାସ୍ତା ନହେଲେ ଆପଣ ଭୋଟ୍ ବର୍ଜନ କରିବେ ଆମକୁ ରାସ୍ତା ନେଇ ହେବାର ତକ ଆମେ କେତେବେଳେ ଭୋଟ୍ ଦେଇ ଦେଉ ଆମର ଦେହକ ସରିଯାଉଛେନ ଆମର ନାତିମାନେ ନା କିଛି ରାସ୍ତା ବାଡ଼ି ନେଇ ପାଇଲେ ଆମେ ବୋହିକରି ରୋଡ଼୍ ରାସ୍ତା ନେଇକିରି ପାଠ ପଢ଼ଉଛୁଁ ଯେନ୍ ଆଡ଼େ ଗଲେ ମୁଁ ବେମାରୀ ସେମାରୀ ନେଇକିରି ଯାଉଛୁଁ ଆର୍ ଆମେ କେନ୍ତା କରି ସେ ରାସ୍ତା ଟିକେ ନେଇହେଲେ ଆମେ କେନ୍ତା ଭୋଟ୍ ଦେମୁ ଆମେ ଭୋଟ୍ ରୋଡ଼୍ ଦେଲେ ଭୋଟ୍ ଦେମୁ ଆପଣ ତ ବୟସ୍କ ହେଲେନ ବହୁତ ଥର ଭୋଟ୍ ଦେଇଥିବେ ନେତା ମନ୍ତ୍ରୀ ଆପଣଙ୍କୁ କହିଥିବେ ଆମକୁ ଠକି ଦେଉଛନ୍ ଆମକୁ ଭୋଟ୍ ଦେମୁ ବୋଲୁଛନ୍ ଭୋଟ୍ ଦେଲେ ରୋଡ଼୍ ଦେମୁ ବୋଲୁଛନ୍ ଭୋଟ୍ ଦେଇ ସାରିଲେ ରୋଡ଼୍ ଦେଖାନି ଜିଦ୍ରେ ଅଟଳ ଯେ ରାସ୍ତା ନ ହେବା ପର୍ଯ୍ୟନ୍ତ ହଁ ରାସ୍ତା ନେଇ ହେଲେ ଭୋଟ୍ ନେଇ ଦଉ
ଶୁଣୁଥିଲେ ନିବେଦିତା ଯେ ଜଣେ ମାଉସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ କହୁଛନ୍ତି ଯେ ଜିତ କରୁଛନ୍ତି ଯେ ଯଦି ଏଥର ରାସ୍ତା ନ ହୁଏ ତାହେଲେ ସାମୂହିକ ଭାବରେ ଗାଁ ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆମ ସହିତ ଆଉ କିଛି ପ୍ରତିକ୍ରିୟା ନେବା ଯେ ଆପଣ କହୁଥିଲେ ଆଗରୁ ମଧ୍ୟ ଗତଥର ମଧ୍ୟ ଆମେ ଆସୁଥିଲୁ ଖବର ପ୍ରକାଶନ କରୁଥିଲୁ, ଆପଣ କହିଥିଲେ ଯେ ରାସ୍ତା ପାଇଁ ଗୋଟେ ଆପଣଙ୍କର ଦୁଃଖ ବେଦନା ଜଣାଉଥିଲେ, ଏବେ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ ପାଇଁ, ଏତେ ଜିତରେ ଅତଳ ରହିବେ ଆପଣ? ମାନେ ଭୋଟ ନିଁ ଆମେ ଦଉ, ଯଦି ରୋଡ୍ ଆମକୁ ହେବା ମିଳିବା ଭୋଟ ଦେମୁ। ଆମ ପୁଅ ନାଚି ମାନେ କେନ୍ତାକେ ଯିବେ, ଆମେ ସିନା ସରି ଯାଉଛୁ ନା। ଗଲା ଗଲା ଥର ଭଳିଆ କହିବେ ଯେ ନିର୍ବାଚନ ଭୋଟ ଦେଇଦିଅ, ଭୋଟ ସରିଲେ ଆମେ ରାସ୍ତା କରିଦେବୁ, ସେହି କଥା ଏଥର ବି ନେତା ମନ୍ତ୍ରୀ କହିବେ, ସେହି କଥାରେ ମାନିବେ ନା ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ ନିଷ୍ପତ୍ତି? ଆମେ ନିଷ୍ପତ୍ତି ନେଲାଟା ନି ଛାଡ଼ୁ, ଆର୍ ନି ଦଉଁ ଭୋଟ। ଆମେ କେତେ ପୋଡ଼ି ଯାଉଛନ୍, ବାଟାଘାଟା ଛୁଆ ପୁତା ଯାଇନି ପାର୍ବାର୍, ଆରୁ ସ୍କୁଲ ଗୁଟେ ଥିଲା ଉଠେଇ ଦେଲା, ପଢ଼ିଛି ପାର୍ବାର୍ ନି କି ଘିନି, ବାଟେ ଫେନ୍ ହାତି ମରିଛି, ପଢ଼ିଛି ନି ପାର୍ବାର୍, କାଣା ବିକି ନେଇନି ପାର୍ବାର୍, ଚାଷୀ ଗାଁ ଆମେ ଅଧା ଦୁର୍ ବେମାରୀ ପଡ଼ିଲେ ଲଦି ନେଉଛନ୍, ସେ କାଁଟା ଗୁଟେ ଦେଇଛେ ସରକାର ଯେ ଚାରି ଲୋକ ଲଦେଲେ ଯେ ନେଉଛନ୍, ଆର୍ ଭୋଟ ଦେମୁ ଗ୍ୟାସୁର ଠକଲା ଗଲେ ନେଇ ଦେଉ ନା ଭୋଟ। ଏଥର ନେତାଙ୍କ କଥା ଶୁଣିବେ? ନି ଶୁଣୁ, ଆର ଗଲେ ତୁ ପଲା ବୋଲମୁ, ଆମର ଗାଁ ଥି ଭୋଟ ନି ମତା ବୋଲମୁ, ଆମେ ପଇସା ଲାଗି ମରୁନି ଆର ଆମେ ଭୋଟ ଦେମୁ। ନିହାତି ଭାବରେ ନିବେଦିତା ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ରଖୁଛନ୍ତି, ପୂର୍ବରୁ ଅନେକ ଥର ଗାଁର ଲୋକମାନେ ପ୍ରତିଶ୍ରୁତି ପାଇଛନ୍ତି ଯେ ରାସ୍ତା ନିର୍ମାଣ ପାଇଁ ତାଙ୍କ ଗାଁକୁ ଗୋଟେ ପକ୍କା ରାସ୍ତା ପାଇଁ, ଯେହେତୁ ରାଜସ୍ୱ ଗାଁ, ଗାଁରେ ସ୍କୁଲ ଘର ଥିଲା ଏବଂ ଏ ରାଜସ୍ୱ ଗାଁର ପାଖାପାଖି ସବୁ ପରିବାର ଲୋକେ ଏଠାରେ ଚାଷ କରନ୍ତି, ପ୍ରଚୁର ପରିମାଣରେ ଚାଷ କରନ୍ତି, ସକାଳ ହେଲେ ବଲାଙ୍ଗୀର ଡେଲି ମାର୍କେଟକୁ ପରିବା ବିକିବା ପାଇଁ ଭୋଟ ମୂଲ୍ୟବାନ ଏବଂ ଖଣ୍ଡିଏ ଭୋଟ ପାଇଁ ନେତା ମନ୍ତ୍ରୀମାନେ ଗୋଡ଼ ଧରି ପକାନ୍ତି ଯେ ମାଉସୀ ଭୋଟ ଦେଇଦିଅ, ଆମେ ତୁମକୁ ଏସା କରିବୁ ତେସା କରିବୁ, ଏଇଟା ଦେବୁ ସେଇଟା ଦେବୁ, ଏ ପ୍ରତିଶ୍ରୁତି ଆମେ ବି ଦେଖିଛନ୍ତି, କିନ୍ତୁ ଯେ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ କ'ଣ ପ୍ରତାରଣା ପାଲଟେ ଯାହା ଲୋକେ ଅଭିଯୋଗ କରୁଛନ୍ତି, ଏଥର ରୋଡ଼ ନାହିଁ ତ ଭୋଟ ନାହିଁ, ଦେଖିବା ଲୋକେ କେତେ ଦୂର ତାଙ୍କ ଜିଦ୍ରେ ଅଟଳ, ଏବଂ ନା ଇଏ ପ୍ରତିଶ୍ରୁତି ଆଗରେ ଇଏ ଜିଦ୍ ବି ପାଣି ଫାଟିଯିବ ତାହା ତ ଆଗାମୀ ସମୟରେ ହିଁ ଜଣାପଡ଼ିବ। ଫେରିବେ ଆପଣଙ୍କ ପାଖକୁ ତରୁଣ, ଆମ ସହିତ ବିସ୍ମୟ ଅଛନ୍ତି ଲଗାତାର ଭାବେ, ବ୍ରହ୍ମପୁରର ଆମ ପ୍ରତିନିଧି ବିସ୍ମୟ ଅଛନ୍ତି। ବିସ୍ମୟ, ଯେ ଆମେ ଦେଖୁଥିଲେ ଆମ ପ୍ରତିନିଧି ତରୁଣ ଦେଖାଉଥିଲେ ଯେ ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ଲୋକେ ବର୍ତ୍ତମାନ ସମୟରେ ଜିଦ୍ କରୁଛନ୍ତି, ଲୋକେ ଜିଦ୍ରେ ଅଟଳ ଯେ ଏଥର ରାସ୍ତା ନାହିଁ ତ ଭୋଟ ନାହିଁ, ଆପଣ କ'ଣ ଦେଖୁଛନ୍ତି ସେଠାରେ କ'ଣ କହୁଛନ୍ତି ଲୋକ ଯେ ବ୍ରିଜ ଏପର୍ଯ୍ୟନ୍ତ ତାଙ୍କ ପାଇଁ ହେଇପାରିଲାନି, ସବୁ ମିଥ୍ୟା ପ୍ରତିଶ୍ରୁତି ଦିଆଗଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, କ'ଣ ସେମାନେ ଦାବି କରିବେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଆସିବେ ସେମାନଙ୍କୁ ଭୋଟ ମାଗିବା ପାଇଁ, କ'ଣ ସେମାନେ ଦାବି ରଖିବେ ତାଙ୍କ ଆଗରେ? ନିହାତି ନିବେଦିତା, ଦେଖନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସେ ନେତା ମନ୍ତ୍ରୀ ଆସନ୍ତି, ପୁଞ୍ଜା ପୁଞ୍ଜା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତି ପ୍ରତାରଣା ପାଲଟେ, ଇଏ ହେଉଛି ତାର ବିକଳ ଚିତ୍ର। ଯେଉଁଭଳିଆ ଭାବେ ପ୍ରତିଶ୍ରୁତି ମିଳିଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରତାରଣା। ଆଜ୍ଞା, ଆପଣ ପଞ୍ଚାୟତ ନିର୍ବାଚନ ଆସୁଛି, ଭୋଟ ଦେବାକୁ ଯିବେ, ନେତା ଆସନ୍ତି, ପୁଞ୍ଜା ପୁଞ୍ଜା ପ୍ରତିଶ୍ରୁତି ଦିଅନ୍ତି, ଆପଣ ବ୍ରିଜ୍ କଥା ଉଠେଇଥିବେ, ସେତେବେଳେ କ'ଣ ପ୍ରତିଶ୍ରୁତି ମିଳେ? ହ୍ୟାଲୋ, ହଁ କୁହନ୍ତୁ, କ'ଣ ଆଜ୍ଞା କରିବା କହୁନ, କ'ଣ ଅସୁବିଧା କହୁନ, କ'ଣ ଅସୁବିଧା ହେଉଛି କହୁନ। ଆମେ ନିହାତି ଭାବରେ ଅନ୍ୟମାନ ପ୍ରତିକ୍ରିୟା ନେବେ, କ'ଣ କହିବେ ଆଜ୍ଞା, ପଞ୍ଚାୟତ ନିର୍ବାଚନ ଆସୁଛି, ନେତା ଆସିବେ ଭୋଟ ମାଗିବେ, ଆପଣଙ୍କୁ ଏ ବ୍ରିଜ୍ କଥା ଉଠେଇବେନି? ଉଠାଅ, କ'ଣ ଆମର ଯିବା ଆସିବା ସେ କେନି କେନି ଅସୁବିଧା ହେଉଛି, ଆଉ ଆମେ ବ୍ରିଜ୍ ଫ୍ରିଜ୍ କେଉଁ ନାହିଁ, ବୁଲିକିରି ଡୁଙ୍ଗାରେ ଆସିବାକୁ ପଡ଼ୁଛି, ନହେଲେ ତ ବୁଲିକିରି ଯିବାକୁ ପଡ଼ୁଛି। ନେତା ଭୋଟ ମାଗିବା ଆସିବେ କ'ଣ କହିବେ? ଆମେ କହିବୁ ନେତା ଭୋଟ ମାଗିବ ବୋଲେ ଆମେ କହୁ ଗୋଟେ ବ୍ରିଜ୍ ଗୋଟେ ଏଠିକି ଇଏ କର, ଆମେ ନଦୀରେ ଯିବା ଆସିବା ଅସୁବିଧା ହେଉଛି, ନହେଲେ ଭୋଟ ଦେବା ଆଉ ଦେବାନି, ଏମିତି କ'ଣ ହେଲେ ଗୋଟେ ହେବା ଆଉ କ'ଣ କରିବା, ଆଉ ଭୋଟ ଦେବାନି ହେଲେ କ'ଣ, ଜଣ ନଦେଲେ କ'ଣ ହେଇଯିବ କି, ଆମର ପୁରା ପଞ୍ଚାୟତ ଯାକ ଯଦି ହେବ, ନହେଲେ ଆମର ଏଇଠି ସାତ ଖଣ୍ଡ ପଞ୍ଚାୟତ ଯାକ ହେବ ବୋଲେ ହେବ ଆଉ। ଆଜ୍ଞା, ପ୍ରତ୍ୟେକ ଥର ତ ଆପଣ ନିର୍ବାଚନ ଦେଖୁଛନ୍ତି, ନେତା ଆସୁଛନ୍ତି ପ୍ରତିଶ୍ରୁତି, ଆପଣ କହିଥିଲେ ଆଗରୁ ବ୍ରିଜ୍ କ'ଣ କହୁଛନ୍ତି? ହଁ କରିଦେବ ବୋଲି ବୋଲୁଛନ୍ତି, ହଁ କରିଦେବ ବୋଲି ବୋଲୁଛନ୍ତି, ସିନା କିଛି ନାହିଁ, ଭୋଟ ପଡ଼ିଲା ଆଉ କିଛି କିଏ ପଚାରିବାର ନାହିଁ, କିଛି ବୁଝିବାର ନାହିଁ, କିଏ ପଚାରିବାର ନାହିଁ, କହୁଛି କିଛି ଆମର ଗରିବର କିଛି ବୁଝିବାର ନାହିଁ, ଆମେ କ'ଣ କରିବୁ ବୋଲିକରି ଆମେ କହୁଛୁ, ଆମ ଯୋଜନା ଆମେ କ'ଣ ଦେଉଛ କହୁନ, ଆମେ କେମିତି ବଞ୍ଚିବୁ କ'ଣ କରିବୁ ବୋଲି, କାହିଁକି ସେ ଯୋଜନା କ'ଣ ଦେଉଛ, ସେ ଯୋଜନା କିଛି ଦେଉନ, ଆଉ ଆମେ କେମିତି କ'ଣ କରୁ? ଆଉଥରେ ନିର୍ବାଚନ ଆସୁଛି, ଭୋଟ ଦେବେ ଆଉଥରେ ନିର୍ବାଚନ ବର୍ତ୍ତମାନ ଆସୁଛି, ଯେ ଯିଏ ଆସୁ ଆସୁ ଭୋଟ ଦେବାଟା ଦେଉଛୁ, ଆମର ତ କିଛି ଯୋଜନା ଶୁଣୁନାହାନ୍ତି,
ଆମର ଗରିବ ଲୋକ ପରବର୍ତ୍ତୀ ସମୟରେ ସେ ଯୋଜନା ପାଲଟି ନାହିଁ ତାର ଇଏ ଦୃଶ୍ୟ ଦେଖୁଥିଲେ ସିଧାସଳଖ ମ୍ୟୁନିସିପାଲିଟି ନିକଟରୁ ଦୃଶ୍ୟ ଦେଖୁଥିଲେ ଯେ କେଉଁଭଳି ଭାବେ ଇଏ ଖାଲି ଗୋଟେ ଦିନ ରୁହେ ଇଏ ପିଢି ପରେ ପିଢି ଲୋକ ଏମିତି ଯିବା ଆସିବା ହୋଇଥାନ୍ତି ଡଙ୍ଗା ସାହାଯ୍ୟରେ କିନ୍ତୁ ଲୋକ ଯେତେବେଳେ ନେତା ଆସନ୍ତି ପ୍ରତିଶ୍ରୁତି ଦିଅନ୍ତି ବ୍ରିଜ୍ ହେଇଯିବ ଏ ବର୍ଷ ବ୍ରିଜ୍ ହେଇଯିବ କିନ୍ତୁ ବ୍ରିଜ୍ ହେବାର ତ ଦୂର କଥା ଯେ ଅଧପନ୍ତରୀ ଭାବେ ବ୍ରିଜ୍ ପଡି ରହିଛି ନା ଆଜି ପର୍ଯ୍ୟନ୍ତ ସେ ବ୍ରିଜ୍ ନିର୍ମାଣ ହେଲା ନିର୍ଗଟରେ ମଧ୍ୟ ବ୍ରିଜ୍ ହେଇଥିଲା ଭୁଶୁଳି ପଡ଼ିଥିଲା କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଠିକ୍ ହେଲାନି ତେଣୁ କେବେ ଏଇ ଯେଉଁ ଲୋକମାନଙ୍କର ଏ ସମସ୍ୟା ଦୂର ହେବ ତାହାକୁ ଅନେଇ ବସିଛନ୍ତି କାହିଁକିନା ଏପଟେ ମ୍ୟୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ଏମାନେ ଲୋକମାନେ ସେପଟୁ ଗଞ୍ଜାମ ବ୍ଲକ୍ରୁ ଆସିଥାନ୍ତି କିନ୍ତୁ ଯିବା ପାଇଁ ଏ ମାଧ୍ୟମ ସାହିତ୍ୟ କାହିଁକିନା ଗର୍ଭବତୀ ମହିଳାଟିଏ ଆପଣମାନେ ଜାଣିଥିବେ ଡଙ୍ଗା ସାହାଯ୍ୟରେ ଆସିବା କେଡ଼େ ବଡ଼ କଷ୍ଟ ହୋଇଥାଏ କିନ୍ତୁ ପ୍ରତ୍ୟେକ ଦିନ ଏମିତି ସଂଘର୍ଷ କରିବାକୁ ପଡ଼ିଥାଏ ନଦୀ ଭିତରେ ଲୋକମାନେ ଯେ କେଉଁଭଳି ଭାବେ ଭଡ଼ା ନଈରେ ଦେଶୀ ଡଙ୍ଗା ହିଁ ସାହା ଭରସା ଏମାନେ କହିଥାଏ ନିହାତି ନିବେଦିତା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା ଅନ୍ୟ ଜିଲ୍ଲା କଥା ଛାଡ଼ି ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବେଶୀ ଫୋକସ୍ କରାଯିବା କଥା କମ୍ ସେ କମ୍ ମୁଖିଆ ହିସାବରେ ନିଜ ଜିଲ୍ଲାରେ କ'ଣ ଅବ୍ୟବସ୍ଥା ରହିଛି ତାହା ତ ସାମ୍ନାକୁ ଆସିଯିବା ଦରକାର ବିଶେଷ କରି ଯଦି ଏତେ ବର୍ଷ ପରେ ଯଦି ଏମିତି ଲୋକେ ଯାତାୟାତ କରିବେ ବିପଦସଙ୍କୁଳ ଅବସ୍ଥାରେ ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଇଏ ନିହାତି ଭାବେ ହୃଦୟ ବିଦାରକ ଯଦି ଗୋଟେ ଗର୍ଭବତୀ ମହିଳାଟିଏ ଯାଉଥିବ ସେ କେତେ କେମିତି ବିପଦକୁ କେତେ ଆଶଙ୍କା ରଖିଥିବ ତା ଜୀବନ ପ୍ରତି ଏବଂ ଆରି ମଧ୍ୟରେ ରୋଗୀଟିଏକୁ ନେଇକି ଗଲାବେଳେ ମଧ୍ୟ ତାକୁ ଏଇ ଡଙ୍ଗା ଦେଇ ପାର କରିବାକୁ ପଡ଼ୁଥିବ ବିଷ୍ମ ଏମିତି କେତେ ସ୍ଥାନ ରହିଛି ଆପଣ ଆପଣଙ୍କ ଜାଣତରେ ବ୍ରହ୍ମପୁରରେ ଯେ ଏମିତି ବ୍ରିଜ୍ ନାହିଁ ରାସ୍ତା ନାହିଁ ଏମିତି କେତେ ଅଞ୍ଚଳ ରହିଛି କାହିଁକିନା ପଞ୍ଚାୟତରାଜ ମନ୍ତ୍ରୀ ଯେଉଁ ବିବୃତି ରଖୁଛନ୍ତି ବିଧାନସଭାରେ ଯେ ସମସ୍ତଙ୍କ ରାସ୍ତା ସବୁ ଗାଁକୁ ରାସ୍ତା ଅଛି ବାକି ଯାହା ବାକି ରହିଯାଇଛି କାମ ଚାଲୁଛି ତେବେ କେବେ ପାଳି ପଡ଼ିବ ଏଠାକାର ବାସିନ୍ଦାଙ୍କର ନିହାତି ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ତ ଇଏ ରହିଲା ଗୋଟିଏ କଥା ଆଉ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ଜାଗା ଦେଖୁଛନ୍ତି ଏ ଜାଗା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ କାହିଁକି ଛତ୍ରପୁର ହେଉଛି ଜିଲ୍ଲାର ସଦର ମହକୁମା ଯେଉଁଠିକି ସବୁ କାର୍ଯ୍ୟାଳୟ ରହିଛି ପୂର୍ତ୍ତ ବିଭାଗ କୁହନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସବୁ କାର୍ଯ୍ୟାଳୟ ରହିଛି ମାତ୍ର 12 କିଲୋମିଟର ଦୂରରେ ଜାଗା ଅବସ୍ଥିତ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସିଥିନି ଏମାନଙ୍କ ଦୁଃଖ ବୁଝିବା ପାଇଁ କାହିଁକିନା ପିଢ଼ି ପରେ ପିଢ଼ି ଗୋଟେ ଦୁଇ ଦିନ କଥା ହେଇଥିଲେ କଥା ଗୋଟେ ଅଲଗା ହେଇଥିଲା କିନ୍ତୁ ଇଏ ସବୁ ପିଢ଼ି ପରେ ପିଢ଼ି ଏମିତି ଦେଖାଯାଉଛି ତାର ମଧ୍ୟ ଦୃଶ୍ୟ ଦେଖୁଥିବେ ଯେ ଇଏ ଖାଲି ବ୍ୟବସାୟୀ କରି କ'ଣ କରିବା ପାଇଁ ଏମାନେ ଏଥିକି ଇଏ ଗୋଟେ କଥା ନୁହେଁ ଛତ୍ରପୁର ବ୍ଲକ ନୁହେଁ ଗଞ୍ଜାମ ବ୍ଲକରେ ମଧ୍ୟ ଦେଖିବେ ପୋଡମ୍ପେଟା ଯୋଉ ପୋଡମ୍ପେଟା କି ଗୋଟେ ସାହେବ କେନାଲ ରହିଛି ସେ ସାହେବ କେନାଲରେ ମଧ୍ୟ ଗୋଟେ ପଦେ କାଠ ପୋଲରେ ମଧ୍ୟ ଯିବା ଆସିବା କଥା ନାହିଁ ସେ କାଠ ପୋଲ ଯେତେବେଳେ ନଦୀରେ ବଢି ଆସେ ସେ କାଠ ପୋଲ ଉପରେ ପାଣି ଚାଲେ ଆଉ ପରବର୍ତ୍ତୀ ସମୟରେ ଲୋକମାନଙ୍କର ଯୋଉ ଯିବା ଆସିବା ପାଇଁ ଅସୁବିଧା ହୋଇଯାଏ କାହିଁକିନା ସେପଟେ ଯାହା ଦୋକାନ ବାଡ଼ି ଥିବ ସେଇଠୁ ହିଁ ଚଳିଥାନ୍ତି କିନ୍ତୁ ଏକାନି ଆସି କିଛି ସାମାନ ପତ୍ର କିଣିବା ପାଇଁ ମଧ୍ୟ ତାର ସୁବିଧା ହୋଇଥାଏ ଆଉ ଏହାର କଥା ଦେଖିବ ମଧ୍ୟ ଦେଖିଲେ ଯେ କେଉଁଭଳି ଭାବରେ ଇଏ ଡଙ୍ଗା ଯିବା ଆସିବା ଇଏ ଖାଲି ଗୋଟେ କଥାରେ ଖଲିକୋଡ ବ୍ଲକରେ ମଧ୍ୟ ଦେଖିବେ ତାପରେ ଏପଟେ ପୁରସ୍ତମପୁର ଅଞ୍ଚଳ ଯିବେ ଇଏ ବିଶେଷ କରି ତାତାଣୀ ମନ୍ଦିର ପାଖରେ ଗୋଟେ ବ୍ରିଜ୍ ନିର୍ମାଣ ହେଉଛି ସେ ବ୍ରିଜ୍ ମଧ୍ୟ ଅଧପନ୍ତରୀ ଭାବେ ପଡ଼ି ରହିଛି ଯାହାକୁ ଦୀର୍ଘ ଦିନ ହେଲା ମଧ୍ୟ ଲୋକ ଦାବି କରି ଆସୁଛନ୍ତି ସେ ବ୍ରିଜ୍ ନିର୍ମାଣ ହେବନି ଏଇଠୁ ଆମେ ଯେଉଁ ଜାଗାରେ ଅଛୁ ଏ ଜାଗାଠୁ ମାତ୍ର 15 କିଲୋମିଟର ପାଖରେ ସେ ଗୋଟେ ବ୍ରିଜ୍ ପଡ଼ିବ ସେ ବ୍ରିଜ୍ ବି ଅଧପନ୍ତରିଆ ଏ ଦୁଇ ଦୁଇଟି ବ୍ରିଜ୍ ଅଧପନ୍ତରିଆ ପଡ଼ିଛି କିନ୍ତୁ ଲୋକଙ୍କର ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନି ଆଉ ଏଠାରୁ ବଡ଼ କଥା ଯେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ 12 କିଲୋମିଟର ଦୂର ଯଦି ଘଟଣା ଏଭଳି ତାହେଲେ ଗଞ୍ଜାମ ଜିଲ୍ଲା ସାରା ଯଦି ଆପଣ ବୁଲିବେ ତାହେଲେ ଏମିତି ସମସ୍ୟା ଅନେକ ବାହାରିବ ଲୋକଙ୍କର ସମସ୍ୟା ପ୍ରତି ଗୁରୁତ୍ୱ ଦେଉନି ଯଦି ଆକୁ ତାଲିକା କରାଯାଏ ଇଏ ଲମ୍ବା ତାଲିକା ହବ ସତ କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ ହେଉନି ଏ କଥା ଆମେ କହୁନୁ ଲୋକଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ ଲୋକ ହିଁ କ୍ୟାମେରା ସମ୍ମୁଖରେ ଏ କଥା କହୁଥିଲେ ତେବେ ସ୍ୱଳ୍ପ ସମୟ ଆମ ପାଖରେ ଅଛି ସମୟ କମ୍ ଅଛି ତରୁଣ ଅଛନ୍ତି ଆମ ପ୍ରତିନିଧି ତରୁଣଙ୍କ ପାଖକୁ ଯିବାକୁ ଚାହିଁବି ତରୁଣ ଆପଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ ଯେ ଲୋକେ କହୁଛନ୍ତି ଏଥର ରୋଡ୍ ନାହିଁ ତ ଭୋଟ୍ ନାହିଁ ଆମେ ବି ଦେଖିଛୁ ବିଭିନ୍ନ ସମୟରେ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଅନେକ ସ୍ଥାନରୁ ଯେ ଲୋକ କୁହନ୍ତି ଯଦି ଏମିତି ଆମକୁ ପ୍ରତିଶ୍ରୁତି ଦିଆଯାଉଛି ପ୍ରତିଶ୍ରୁତି ପୂରଣ ହେଉନି ଏଥର ଆମେ ଭୋଟ୍ ଦେବୁନି କିନ୍ତୁ ପରବର୍ତ୍ତୀ ସମୟରେ ସେଇଆ ହିଁ ହୁଏ ଆଉ ସେମାନଙ୍କ ଖଣ୍ଡିଏ ଭୋଟ୍ ଅତ୍ୟନ୍ତ ମୂଲ୍ୟବାନ ଯେହେତୁ ସେମାନେ ଭୋଟ୍ ଦିଅନ୍ତି ପୁଣି ଥରେ ସେଇ ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି ପୁଣି ଥରେ ଆସନ୍ତି ଭୋଟ୍ ଅନେକ ପ୍ରତିଶ୍ରୁତି ଦିଅନ୍ତି ଯେ ଲୋକଙ୍କ ମୁଡ୍ ଆପଣ କ'ଣ ଦେଖୁଛନ୍ତି ଏଥର ଇଏ ଗୋଟେ ବଡ଼ ମୁଦ୍ଦା ହେବ କି ସ୍ଥାନୀୟ ଅଞ୍ଚଳରେ ଯେ ରୋଡ୍ ନାହିଁ ତ ଭୋଟ୍ ନାହିଁ ଦେଖନ୍ତୁ ନିବେଦିତା ବଲାଙ୍ଗୀର ଜିଲ୍ଲାରେ ଦେଓଗାଁ ବ୍ଲକର ଏ କୁହିମୁଣ୍ଡା ଗାଁରେ ଆମେ ଲଗାତାର 3-4 ଥର ଖବର ପ୍ରସାରଣ ମଧ୍ୟ କରିଛୁ ବର୍ଷା ଦିନରେ ମଧ୍ୟ ଗାଁକୁ ଆସିଥିଲୁ ସ୍ଥିତି ପରଖିଥିଲୁ ସେତେବେଳେ ମଧ୍ୟ ଏମାନେ କହିଥିଲେ ଯେ ଏବଂ ଜିଲ୍ଲାପାଳଙ୍କ ଠାରେ ଦାବି କରିଥିଲେ ଜିଲ୍ଲାପାଳ ରାସ୍ତା ନିର୍ମାଣ ହେବ କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ 6 ମାସ ପୁରିଲା ବର୍ତ୍ତମାନ ନିର୍ବାଚନ ଋତୁ ନିର୍ବାଚନରେ ଗାଁ ଲୋକେ ନେତାମାନେ ଗାଁ ମୁହାଁ ହେବେ ଗାଁକୁ ଆସିବେ କିନ୍ତୁ ଏମାନେ ମଧ୍ୟ ଯେହେତୁ ପୂର୍ବରୁ ଅନେକ ଥର ଏମାନେ ପ୍ରତାରିତ ହୋଇଛନ୍ତି ପ୍ରତିଶ୍ରୁତି ପାଇଛନ୍ତି କିନ୍ତୁ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ
କି ରାସ୍ତା ନିର୍ମାଣ ପାଇଁ ସେମିତି ପ୍ରତିଶ୍ରୁତି ମଧ୍ୟ ମିଳିନି, ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ପାଳନ କରାଯାଇନାହିଁ। ପୂର୍ବରୁ ଅନେକ ଥର ଏମାନେ ପ୍ରତିଶ୍ରୁତି ପାଇଛନ୍ତି, କିନ୍ତୁ ଯଦି ଏଥର ଦେଖିବା ଏମାନେ ତାଙ୍କ ଜିତରେ ଅଟଳ ଅଛନ୍ତି। କାହିଁକିନା ନିର୍ବାଚନ ପୂର୍ବରୁ ମଧ୍ୟ ଏମାନେ ଜିଲ୍ଲାପାଳଙ୍କ ଠାରେ ଦାବି କରିଥିଲେ ଯେ କୋହିମୁଣ୍ଡାକୁ ଏକ ପକ୍କା ରାସ୍ତା ନିର୍ମାଣ କରାଯାଉ, ଯେହେତୁ ସେଟା ମଧ୍ୟ ପୂରଣ ହେଲା ନାହିଁ। ବର୍ତ୍ତମାନ ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ମୁତାବକ ଗାଁରେ ଏକ ପୋଷ୍ଟର ଟଙ୍ଗା ଯାଇଛି, ଯେଉଁ ପୋଷ୍ଟରରେ କି ଉଲ୍ଲେଖ କରାଯାଇଛି ଯେ ନୋ ରୋଡ୍ ନୋ ଭୋଟ, ଏବଂ ଏମାନେ ତାଙ୍କର ଦାବି ରହୁଛି ଯେ ରାସ୍ତା ନିର୍ମାଣ ହେଉ ଏବଂ ଯାହା ହେଲେ ବି ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ କୋହିମୁଣ୍ଡାର ଗାଁ ଲୋକେ ଭୋଟ ବର୍ଜନ କରିବା ଗୋଟିଏ ପ୍ରକାର ନିଶ୍ଚିତ। ଯେତେ ପ୍ରଶାସନିକ ପୂର୍ବରୁ ତ ଏମାନେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ନିବେଦନ କରିଛନ୍ତି, ଦାବି ଜଣାଇଛନ୍ତି, ତାହା ପୂରଣ ହୋଇନି। ନେତା ମନ୍ତ୍ରୀଙ୍କୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଅପେକ୍ଷା ରହିବ ଯେ ଗ୍ରାମବାସୀଙ୍କର ଜିତ କେତେ ଦୂର ପର୍ଯ୍ୟନ୍ତ ଯାଉଛି ନା ନାହିଁ, ଇଏ ପ୍ରତିଶ୍ରୁତି ଆଗରେ ଇଏ ସବୁ କିଛି ଫସଲ ଫାଟିଯିବ ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ତରୁଣ ସାହୁ ବଲାଙ୍ଗୀରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ଏହା ସହିତ ବିଷ୍ଣୁ ପ୍ରଧାନ ଆମ ବ୍ରହ୍ମପୁରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ତମାମ ସୂଚନା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଯେ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରେ ଯେ ବ୍ରିଜ୍ ଆଉ କେତେ ବାଟ, ପୁରା ଦୃଶ୍ୟ ଆପଣଙ୍କ ସାମ୍ନାରେ ଆପଣ ଦେଖିଲେ। ତେବେ ଅପେକ୍ଷା ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କମ୍ସେ କମ୍ ନେତା ମନ୍ତ୍ରୀମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ପୂରଣ କରନ୍ତୁ, ଅପେକ୍ଷା ରହିବ ରାସ୍ତା ଏବଂ ବିଶେଷ କରି ପାନୀୟ ଜଳ ଏବଂ ବ୍ରିଜ୍, ଇଏ ଗୋଟେ ମୁଦ୍ଦା ହେବନି ତ, ଏବଂ ଅପେକ୍ଷା ରହିବ ଯେ ଆଗାମୀ ସମୟରେ କେତେଦୂର ଲୋକଙ୍କୁ ପ୍ରତିଶ୍ରୁତି ପୂରଣ କରାଯାଉଛି। ତେବେ ସମୟ ସରିଛି, ବର୍ତ୍ତମାନ ପାଇଁ ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।